ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ବବିତା ମଲ୍ଲିକଙ୍କ ପ୍ରଚାର ବିଞ୍ଝାରପୁରରେ ୱାର୍ଡକୁ ୱାର୍ଡ ବୁଲି ପ୍ରଚାର କରୁଛନ୍ତି ବବିତା ସମର୍ଥକଙ୍କ ସହ ଘରକୁ ଘର ବୁଲି ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଯୋଜନାକୁ ନେଇ ଲୋକଙ୍କ ନିକଟରେ ପହଞ୍ଚିଥିଲେ ବିଜେପିର ଇସ୍ତାହାର ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ସହ ନିଜ ସପକ୍ଷରେ ଭୋଟ୍ ଭିକ୍ଷା କରିଛନ୍ତି ଲଗାତାର ତିନି ଥର ହାରିବା ପରେ ଲୋକେ ଏଥର ନିଶ୍ଚୟ ଜିତାଇବେ ବୋଲି ଆଶାବାଦୀ ଥିବା ବବିତା କହିଛନ୍ତି ମୋ ଗାଁର ଯେଉଁ ମାଆ ବାପା ମାନେ ରହିଛନ୍ତି ଭାଇ ଭଉଣୀ ମାନେ ରହିଛନ୍ତି ସେମାନେ ମୋତେ ଆଶୀର୍ବାଦ କରୁଛନ୍ତି ଆଉ ଆଗାମୀ ଯେଉଁ ନିର୍ବାଚନ ଅଛି ସେମାନେ ବହୁ ପରିମାଣରେ ମତ ସାବ୍ୟସ୍ତ କରିବେ ମୋ ପ୍ରତି ମୋ ପଦ୍ମ ଫୁଲରେ ସେ ବିଶ୍ୱାସ ବି ମୁଁ ସେମାନଙ୍କର ଅଛି ଯେ ଦୀର୍ଘ ତିନି ଥର ମୁଁ ହାରିସାରିଲା ପରେ ସାଧାରଣ ଲୋକ ମୋତେ ଏଥର ଭୋଟ୍ ଦେବେ ବୋଲି ବିଶ୍ୱାସ କରି ରଖିଛି ତାଙ୍କ ଉପରେ